ର ମନ୍ କି ବାତ୍ କ'ଣ କହିଲେ ମୁଦି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ। ଆଜିର ଯୁବବର୍ଗ ଅସ୍ଥିରତା, ଗୁଳମାଳ ଏବଂ ପରିବାରବାଦ ପସନ୍ଦ କରନ୍ତି ନାହିଁ ବୋଲି ଆଜି ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 60ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନୂଆ ବର୍ଷ ଓ ନୂଆ ଦଶନ୍ଧି ଲାଗି ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଲେ କି ଆଗାମୀ ଦଶନ୍ଧିରେ ଆଧୁନିକୀକରଣ ଏବଂ ବିକାଶରେ ଭାରତର ଯୁବ ସମ୍ପ୍ରଦାୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆଜିର ଯୁବବର୍ଗ ଅନେକ ପ୍ରକାରର ସମସ୍ୟା ଉପରେ ମତାମତ ଦେଉଛନ୍ତି, ଏହାକୁ ମୁଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରୁଛି। ଆଜିର ଯୁବବର୍ଗ ଅପସନ୍ଦ କରୁଥିବା ବିଷୟ ହେଉଛି ଅସ୍ଥିରତା, ଗୁଳମାଳ ଏବଂ ପରିବାରବାଦ। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ସ୍ମରଣ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଯୁବାର ଅର୍ଥ ଶକ୍ତି ଓ ଗତିଶୀଳତା। ସେ କହିଲେ, ମୁଁ ଯୁବପିଢ଼ିରେ ବିଶ୍ୱାସ କରେ, ସେମାନଙ୍କ ଭିତରୁ ମୋ କର୍ମୀମାନେ ବାହାରିବେ, ସେମାନେ ସିଂହମାନଙ୍କ ପରି ସବୁ ସମସ୍ୟାର ସମାଧାନ କରିପାରିବେ। ଆମେ କନ୍ୟାକୁମାରୀରେ ବିବେକାନନ୍ଦ ଶିଳା ସ୍ମାରକୀ ସ୍ଥାପନ କରିବାର 50 ବର୍ଷ ପରେ 50 ବର୍ଷ ପାଳନ କଲେଣି। ବିବେକାନନ୍ଦ ଶିଳା ସ୍ମାରକୀ ବୁଲିଯିବାକୁ ମୁଁ ଯୁବବର୍ଗଙ୍କୁ କହୁଛି। ଦେଶର ଅଗ୍ରଗତି ଓ ବିକାଶ ନିମନ୍ତେ ଯୁବବର୍ଗଙ୍କ ଅବଦାନ ନିମନ୍ତେ ମୋଦି ବିଭିନ୍ନ ଉପାୟ ବତାଇବା ସହ ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାସ୍ଥିତ ଭୈରବଗଞ୍ଜ ସ୍ୱାସ୍ଥ୍ୟକେନ୍ଦ୍ର କଥା ଆଲୋଚନା କରିଥିଲେ। ସେଠାକୁ ଆଖପାଖ ଗାଁ ଗଣ୍ଡାରୁ ହଜାର ହଜାର ଲୋକ ଆସି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି, କିନ୍ତୁ ତାହା ସରକାରୀ କାର୍ଯ୍ୟକ୍ରମ କି ଯୋଜନା ନୁହେଁ। ସ୍ଥାନୀୟ KR ହାଇସ୍କୁଲର ପୁରାତନ ଛାତ୍ର ସମ୍ମିଳନୀ ସଂକଳ୍ପ 95 ଏହାର ଆୟୋଜନ କରୁଛି। ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଅଭିନବ ଉପକ୍ରମ ହିମାୟତ ଯୁବବର୍ଗଙ୍କ ଜୀବନଧାରା ପରିବର୍ତ୍ତନ କରୁଥିବା କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ସ୍କୁଲ କିମ୍ବା କଲେଜ ଶିକ୍ଷା ସମାପ୍ତ କରିନଥିବା କି ଶିକ୍ଷାନୁଷ୍ଠାନରୁ ବାହାରି ଯାଇଥିବା ବ୍ୟକ୍ତିମାନଙ୍କର କୌଶଳ ବିକାଶ ଏବଂ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଲାଗି ହିମାୟତ ସହାୟକ ହେଉଛି। ଭାରତର ସ୍ୱାଧୀନତା ପାଇଁ କଠୋର ପରିଶ୍ରମ କରିଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଯେତେ ପାରି ସେତେ ସ୍ଥାନୀୟ ସାମଗ୍ରୀ ଖରିଦ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପୁଣି ଥରେ କହିଛନ୍ତି। ଅଷ୍ଟ୍ରୋନୋମି ବା ମହାକାଶ ଶାସ୍ତ୍ର ବିଷୟରେ ପ୍ରଥମ କରି ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ଅଷ୍ଟ୍ରୋନୋମିରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି ବୋଲି ସେ ପ୍ରଶଂସା କରିଛନ୍ତି। ଗତ 6 ମାସର ସଂସଦୀୟ ଅଧିବେଶନ ଫଳପ୍ରଦ ହୋଇଥିବା କଥା କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରଚେଷ୍ଟା ନିମନ୍ତେ ସମସ୍ତ ଦଳ ଓ ସାଂସଦମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଥିଲା ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ମୋଦିଙ୍କର ମନ୍ କି ବାତ୍ ଭଲ ଲାଗିଥିବ। ରହୁଛି, ନମସ୍କାର।